ସୁଆସାରି କାହାଣୀର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଆଜିର ଅଧ୍ୟାୟରେ ରହିଛି ଗୋଟିଏ ହୃଦୟ ସର୍ଶୀ କାହାଣୀ ପରିଶ୍ରମର ଫଳ କାହାଣୀଟି ନିଶ୍ଚୟ ଭଲ ଲାଗିବ ଅନୁରୋଧ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଗୋଟିଏ ଅଳସୁଆ ଲୋକ ଥିଲା ସେ କିଛି କାମ କରୁନଥିଲା ଯିଏ ତା ଘର ବାଟ ଦେଇ ଯାଉଥିଲା ତାଙ୍କୁ ପଇସା ମାଗୁଥିଲା ଲୋକେ ଭିକାରୀ ଭାବି ଯେତିକି ପଇସା ଦିଅନ୍ତି ସେହି ପଇସାରେ କିଛି ଖାଇବା ଖାଏ ଓ ବାକି ପଇସା ସଞ୍ଚୟ କରି ରଖେ ସବୁଦିନ ପଇସା ମାଗିବାରୁ ସେଇ ରାସ୍ତା ମଧ୍ୟ ଦେଇ କେହି ଲୋକ ଗଲେ ନାହିଁ ବିଚରା ଅଳସୁଆ ଲୋକଟି ସଞ୍ଚୟ କରିଥିବା ସବୁ ପଇସାକୁ ଖର୍ଚ୍ଚ କରିଦେଲା ଅଳ୍ପ ଦିନ ମଧ୍ୟରେ ତା'ର ପଇସା ସବୁ ସରିଗଲା ଏବେ ବା ସେ ଆଉ କ'ଣ କରିବ ଖାଇବାକୁ ନ ପାଇ ଘରଠାରୁ ଦୂରରେ ଗୋଟିଏ ଗଛ ମୂଳେ ବସିଗଲା କିଛି ସମୟ ପରେ ତାକୁ ନିଦ ଆସିଗଲା ଜଣେ ବନପରି ସେହି ରାସ୍ତା ମଧ୍ୟ ଦେଇ ଯାଉଥିଲେ ଲୋକଟିର ଏପରି ଅବସ୍ଥା ଦେଖି ତାକୁ ଉଠାଇଲେ ପଚାରିଲେ କ'ଣ ହେଉଛି ତୁମର ଲୋକଟି ସବୁ କଥା କହିଲା ଅଳସୁଆ ଲୋକଠାରୁ ସବୁ କଥା ଶୁଣି ସାରି ବନପରି ଭାବିଲା ଏ ତ ଗୋଟିଏ ବଡ଼ ଅଳସୁଆ ଲୋକ এপরি লোক যদি দুনিয়া বৃদ্ধি পাইব তে দুনিয়া চাল সৃষ্টির সবুজীব মানুষ মানুষ জীবন সর্বশ্রেষ্ঠ মানুষ পাখে বুদ্ধি বিবেক জ্ঞান অাদারা সে কো ঠিক কণ ভুল তা সে জা পে সেই হিসাব তার দৈনন্দিন সমস্ত কাজ সমাপন করে বর্ণপরি ঠিক কলা যে এ অলসুয়া লোক দ্বারা ଏମିତି କିଛି କାମ କରାଇବି ଯାହାଦ୍ୱାରା ଲୋକମାନେ ମଧ୍ୟ କିଛି ଶିଖିପାରିବେ ଏପରି ବିଚାର କରି ବନପରି କହିଲା ମୁଁ ପ୍ରତିଦିନ ତୁମକୁ ଗୋଟାଏ ସ୍ୱର୍ଣ୍ଣମୁଦ୍ରା ଦେବି ତୁମକୁ ମୋର ଏକ କାମ କରିବାକୁ ପଡ଼ିବ ଲୋକଟି କହିଲା କି କାମ ବନପରି କହିଲେ ତୁମର ଗୋଟିଏ ବଡ଼ ବଗିଚା ଅଛି ସେଠାରେ କିଛି ବି ଫଳ ଗଛ ନାହିଁ ତୁମେ ମୋ ଠାରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପାଇବ ମାତ୍ର ତୁମକୁ ସବୁଦିନ ଗୋଟିଏ ଫଳ ଗଛ ଲଗାଇ ପାଣି ଦେବାକୁ ହେବ ଏହିପରି ତୁମେ ଦୁଇଶହ ଗଛ ଲଗାଇବ କିନ୍ତୁ ମନେ ରଖ ପ୍ରଥମ ଗଛରେ ପାଣି ଦେବ ପରେ ଗଛଟିଏ ଲଗାଇବ ପାଣି ନ ଦେଇ ଗଛ ଲଗାଇଲେ ମୁଁ ମୋର ସ୍ୱର୍ଣ୍ଣ ମୁଦ୍ରା ନେଇଯିବି ଯଦି ଗୋଟିଏ ବି ଗଛ ସୂର୍ଯ୍ୟାସ୍ତ ପୂର୍ବରୁ ପାଣି ନ ପାଇ ରହିଲା ତେବେ ତୁମେ ସବୁ ସ୍ୱର୍ଣ୍ଣମୁଦ୍ରା ହରାଇବ एपरी एक सर्तर लोकटी राजी होगला सिनकुमात्र गोटीए गा लगावाक पडव ओ पाणी देवा पडव दुश दन एप दुश स्वर्णमुद्रा पावी आऊता आराम ही आराम लोकटी दिन बगिचा गला गोटी गात खोळी पाणी ढाळला ओ गोटी लगादेला सही गोटी मुद्रा पाइला ଏପରି ଲୋକଟି ସବୁଦିନ ଗଛରେ ପାଣି ଦିଏ ଓ ଗୋଟିଏ ସ୍ୱର୍ଣ୍ଣପୁଦ୍ରା ପାଏ ଆସ୍ତେ ଆସ୍ତେ ତାର କାମ ବଢ଼ିଗଲା ଲୋକଟି ଶହେ ଦିନରେ ଶହେଟି ସ୍ୱର୍ଣ୍ଣମୁଦ୍ରା ପାଇଲା କିନ୍ତୁ ତା'ର କାମ ବି ବଢ଼ିଯାଇଥିଲା ଶହେଟି ଗଛରେ ପାଣି ଦେବା କାର୍ଯ୍ୟଟି ତାକୁ ବହୁତ କଠିନ ଲାଗିଲା ଭାବିଲା ଯଦି ଆଉ ପାଣି ନ ଦେବ ଶହେଟି ସ୍ୱର୍ଣ୍ଣମୁଦ୍ରା ହାତରୁ ଚାଲିଯିବ ସେ ଆଉ ଆରାମ କରିପାରିଲା ନାହିଁ ତା'ର સ્વપ્ન સ્વપ્ન રહી ગળસુ એ ભળી પરિશ્રમ દેખી ગાં લે આશ્ચર્યગલે લગટી ન થાય કહું 200 શ મુદ્રા દરકાર માત્રે કામ લાગી જાય કામ પરે આરામ ક્યારે દિનકુ દિન તર કામ બઢી ચાલ સ્વર્ણ મુદ્રા પદ એ એપરી દિન ગુક કટલા એત પરીશ્રમ બારુ લોકટી આસ્તે આસ્તે ક્ષીણ હવા લાગા તું તો સ્વર્ણ મુદ્રા નિશા ઘરી આઉ ખસાર બી વાટ ન કામ બંધ કલે પરીશ્રમ વૃથાહેબર્ણ મુદ્રા હાથરૂ ચાલી જ કઠિન પરીશ્રમ જો દેહ ખરાબ હોવા લાગા કે ગશ લગાઈ ચાલુ ଯେଉଁଦିନ ଶହେ ଅନେଶୀ ଗଛ ଲଗାଇଲା ସେ ସ୍ଵର୍ଣ୍ଣ ମୁଦ୍ରା ପାଇଲା ତାର ଖୁସିର ସୀମା ନଥିଲା ସେ ଆନନ୍ଦରେ ଶୋଇପଡ଼ିଲା ଏତେ ଦିନ କଠିନ ପରିଶ୍ରମ କରି ସେ ବହୁତ ହାଲିଆ ହୋଇପଡ଼ିଥିଲା ସେଦିନ ଦୁଇଶହ ଦିନ ହେଲା ସେ ବନପରିଠାରୁ ଗଛଟିଏ ନେଇ ବଗିଚାକୁ ଚାଲିଗଲା ପାଣି ଦେଲା କିନ୍ତୁ ଯେଉଁ ନଈରୁ ପାଣି ଆଣି ଦେଉଥିଲା

ଆସି ଦେଖିଲା ବେଳକୁ ସବୁ ସ୍ୱର୍ଣ୍ଣମୁଦ୍ର ଉଭାନ ହୋଇଯାଇଛି ବହୁତ କାନ୍ଦିଲା କାନ୍ଦି କାନ୍ଦି ଆଖି ତାର ଫୁଲିଗଲା କାନ୍ଥରେ ମୁଣ୍ଡ ପିଟି କହିଲା ହେ ବନପରୀ ତୁ କାହିଁକି ଏପରି କଲୁ ବନପରୀ କହିଲେ ସର୍ତ୍ତ ଅନୁସାରେ ଯାହା କହିଥିଲି ମୁଁ ସେୟା କଲି ମୋର ଭୁଲ କେଉଁଠାରେ ରହିଲା ତୁ ତୋ କଥା ରଖିପାରିଲୁ ନାହିଁ ଏହା କହି ବନପରୀ ଚାଲିଗଲା ତା ପରଦିନ ସକାଳ ହେଲା ଲୋକଟି

लोकटी उपरे बहुत रागला कहला ए मोला मला मो मुहतू देख बनपरी कहला तो हातर सीनाणमुद्रा चालगला किंतु तोरो परिश्रम कण बुथा देख तो बगीचा केते सुंदर देखा जाउची केते सुंदर सुंदर फुल फुटीची फळ होईल चढे मे बसी राब करु लोकटी स्वर्णमुद्रा निशा सब कंथा ଚିନ୍ତା କରିନଥିଲା କହିଲା ସତେ ତ ମୋ ପରିଶ୍ରମ ବୃଥା ହୋଇନି ସବୁ ଗଛ ବଞ୍ଚିଛି ଅନେକ ଗଛରେ ଫଳ ଅପାଚିଲାଣି ଲୋକଟି ସେହି ଫଳ ସବୁ ଖାଇଲା ବହୁତ ମିଠା ତାକୁ ଲାଗିଲା ବନପରୀ କହିଲେ ତୁ ଶହେ ଅନେଶ୍ୱତ ଦିନ ଧରି ଯେଉଁ କଠିନ ପରିଶ୍ରମ କଲୁ ଇଏ ତା'ର ଫଳ ଯଦିବା ତୁ ଦୁଇଶହ ସ୍ୱର୍ଣ୍ଣ ମୁଦ୍ରା ପାଇଥାନ୍ତୁ কেদিন ভিতরে সরিযাই এবার তু জীবন সারা বসি আরাম কর এই গছরু যে ফুল ফল কাঠ বাঁব তা বিক্রি করে সারা জীবন খুশি রহব এক শুনি লোকটি হসবা লাগিলা কইলা কহিলা মুি যে পরিশ্রমর ফল হই মিঠা কেবে পরিশ্রম বৃথা যায়নি শুনিলে কাহীটি অতি চমৎকার লা जे कहाणी आम्ही हृदय सोर्शि होपारी आम्ही गोटे लश्च करेल जे नुसते आम चैनल को निश्चय सब्सक्राइब करी बेल आयकन प्रेस्क एवढी हृदय सोर्शी कहानी सर्वप्रथम देखि देखिपे मु जयराम दास फेर देखाहो नुआ वीडियो रे जय जगन्नाथ